ଜମ୍ମୁ କାଶ୍ମୀରରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟି ଏକ ତୀର୍ଥଯାତ୍ରୀ ବସ୍ ଶହେ ପଚାଶ ଫୁଟ୍ ତଳକୁ ଖସିପଡ଼ିବାରୁ ଏକୋଇଶ ଜଣ ଯାତ୍ରୀ ଜୀବନ ହରାଇଛନ୍ତି ଏବଂ ଚାଳିଶରୁ ଅଧିକ ଯାତ୍ରୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ମିଳିଥିବା ସୂଚନା ଅନୁଯାୟୀ ଷାଠିଏରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଗୋଟିଏ ବସ୍ ରାଇସି ଜିଲ୍ଲାର ପ୍ରସିଦ୍ଧ ଶିବ ଖରିମନ୍ଦିରକୁ ଯାଉଥିଲା ଆଉ ଯାତ୍ରୀମାନଙ୍କ ମଧ୍ୟରୁ ଅଧିକାଂଶ ଉତ୍ତରପ୍ରଦେଶ ରାଜସ୍ଥାନ ଏବଂ ହରିୟାଣାର ତୀର୍ଥଯାତ୍ରୀ ଥିଲେ ତେବେ ବସ୍ଟି ଅଖନୂର ଏକ ଘାଟି ନିକଟରେ ଭାରସାମ୍ୟ ହରାଇ ତଳକୁ ଖସିପଡ଼ିବାରୁ ଘଟଣାସ୍ଥଳରେ ପନ୍ଦର ଜଣଙ୍କ ମୃତ୍ୟୁ ଘଟିଥିଲା କିନ୍ତୁ ପରବର୍ତ୍ତୀ ସମୟରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ ଏକୋଇଶରେ ପହଞ୍ଚିଛି ଖବର ପାଇ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚାଳିଶ ଜଣଙ୍କୁ ଉଦ୍ଧାର କରିଛନ୍ତି ଏବଂ ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ଯାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି